ଏହି ଭିଡିଓର ପ୍ରାୟୋଜକ ହେଉଛନ୍ତି ସୂର୍ଯ୍ୟ ସୁଜୁକି। ଏ ହାଉସ୍ ଡିଲ୍ସ ୱିଥ୍ ଅଲ୍ ଟାଇପ୍ସ ଅଫ୍ ସୁଜୁକି ଟୁ ହ୍ୱିଲର୍ସ NH-26 ଗାନ୍ଧୀଛକ ଜୟପୁର। ମୁକ୍ତିଲାଭ କରିଛି କୋରାପୁଟିଆ ଆଦିବାସୀ କ୍ଷୁଦ୍ର ଚଳଚ୍ଚିତ୍ର କମ୍ଲି। 30 ମିନିଟ୍ର ଏହି ଚଳଚ୍ଚିତ୍ରରେ ବାପା ଓ ଝିଅଙ୍କ ମଧ୍ୟରେ ଥିବା ନିବିଡ଼ ସମ୍ପର୍କ ଓ ଭଲ ପାଇବାକୁ ଦର୍ଶାଯାଇଛି। ସ୍ଥାନୀୟ ଏକ ସିନେମା ହଲ୍ରେ ଚଳଚ୍ଚିତ୍ରଟିର ପ୍ରିମିୟର ଶୋ ଆୟୋଜିତ ହୋଇଥିଲା। ଆଜିର ବାସ୍ତୁବାଦୀ ଓ ସ୍ୱାର୍ଥପର ଦୁନିଆରେ ସମ୍ପର୍କ ତୁଚ୍ଛ ହୋଇଯାଉଥିବା ବେଳେ ନିଜ ବାପାଙ୍କ ପ୍ରତି ଆଦିବାସୀ ଝିଅ କମ୍ଲିର ତ୍ୟାଗ, ସେବା ଓ ଭଲ ପାଇବା କଥାବସ୍ତୁ ଉପରେ ସିନେମାଟି ପର୍ଯ୍ୟବେସିତ। ପିଲାଟି ଦିନରୁ କମ୍ଲି ନିଜ ମାଆଙ୍କୁ ହରାଇଥିବା ବେଳେ ବାପା ହିଁ ତାର ଏକମାତ୍ର ସାହା ଭରସା। ତେଣୁ ଅସୁସ୍ଥ ବାପା କାମଧନ୍ଦାକୁ ଯାଇପାରୁନଥିବାରୁ କମ୍ଲି ହିଁ ଯାହା କାମଧନ୍ଦା କରି ରୋଜଗାର କରି ଆଣେ ସେଥିରେ ବାପା ଝିଅ ଚଳିଯାଆନ୍ତି। ହେଲେ ହଁ ନାହିଁର ଦ୍ୱନ୍ଦ ମଧ୍ୟରେ ଶେଷରେ କମ୍ଲି ବାହା ହୋଇଯାଏ। ଆଉ କମ୍ଲି ପରଘରକୁ ଯିବା ପରେ ଅସୁସ୍ଥ ବାପା ଝିଅକୁ ଝୁରି ଝୁରି ଦିନେ ଆଖି ବୁଜି ଦିଅନ୍ତି। ହେଲେ ଏହାକୁ ଝିଅ କମ୍ଲି ସହ୍ୟ କରିପାରେନି। ବାପାର ଶବଶଯ୍ୟା ନିକଟରେ ହିଁ ତାର ଜୀବନ ବାୟୁ ଉଡ଼ିଯାଏ। ଆଉ ଏହାପରେ ଗାଁ ଲୋକ ବାପା ଝିଅଙ୍କ ନାଁରେ ଗୋଟିଏ ମନ୍ଦିର ନିର୍ମାଣ କରନ୍ତି। ଚଳଚ୍ଚିତ୍ରଟି ଏହି କଥାବସ୍ତୁ ଉପରେ ନିର୍ମାଣ ହୋଇଥିବା ବେଳେ ପ୍ରିମିୟର ଶୋରେ ଉପସ୍ଥିତ ଦର୍ଶକଙ୍କ ମନକୁ ବି ବେଶ୍ ଛୁଇଁଥିଲା ଏହି ଚଳଚ୍ଚିତ୍ର। ଚଳଚ୍ଚିତ୍ରଟି କାଳ୍ପନିକ କଥାବସ୍ତୁ ଉପରେ ଆଧାରିତ ହୋଇଥିବା ବେଳେ ଏହାକୁ ଲେଖିଛନ୍ତି ଜୟପୁର ଜଣାଶୁଣା କଳାକାର ଆତ୍ମାନନ୍ଦ ନାୟକ। ଚଳଚ୍ଚିତ୍ରଟି ସ୍ଥାନୀୟ କଳାକାରଙ୍କୁ ନେଇ ନିର୍ମାଣ ହୋଇଥିବା ବେଳେ ଏହାକୁ ପ୍ରଯୋଜନା କରିଛନ୍ତି ଚିନ୍ତାମଣି ବେହେରା। ତେବେ ସିନେମାରେ ସବୁଠାରୁ ବଡ଼ କଥା ହେଲା କାହାଣୀଟିକୁ ଆତ୍ମାନନ୍ଦ ଲେଖିଥିବା ବେଳେ କମ୍ଲି ଭୂମିକାରେ ଅଭିନୟ କରିଛନ୍ତି ଆତ୍ମାନନ୍ଦଙ୍କ ଝିଅ ସୋନାଲି। ସେହିପରି ଆତ୍ମାନନ୍ଦ ନିଜେ ବି ଏହି ସିନେମାରେ ଅଭିନୟ କରିଛନ୍ତି। ସୋନାଲି ନବାଗତା ନାୟିକା ଭାବରେ ଅଭିନୟ କରିଥିବା ବେଳେ ତାଙ୍କ ଅଭିନୟ ବେଶ୍ ଚମତ୍କାର ଥିଲା। ଏହି ଚଳଚ୍ଚିତ୍ରରେ ଅଭିନୟ କରିଥିବା ଅଧିକାଂଶ କଳାକାରମାନେ ପୂର୍ବରୁ ବି ଅନେକ ଆଦିବାସୀ ସିନେମାରେ ଅଭିନୟ କରିଥିବା ବେଳେ ସୁଯୋଗ ମିଳିଲେ ଆଗକୁ ଏପରି ଅନେକ ଚଳଚ୍ଚିତ୍ର ନିର୍ମାଣ କରିବେ ବୋଲି କହିଛନ୍ତି। ଏସବୁ ସିନେମା ବ୍ୟବସାୟିକ ଦୃଷ୍ଟିକୋଣରୁ ନିର୍ମାଣ ହୋଇନଥିବାରୁ ସିନେମାରେ ଅଭିନୟ କରୁଥିବା କୌଣସି କଳାକାରଙ୍କୁ ପାରିଶ୍ରମିକ ମିଳିନଥାଏ। ତଥାପି କଳା ଓ ଅଭିନୟକୁ ବଞ୍ଚିବା ପାଇଁ କଳାକାରମାନେ ଯେଉଁ ପ୍ରୟାସ ଜାରି ରଖିଛନ୍ତି ତାହା ପ୍ରକୃତରେ ବେଶ୍ ପ୍ରଶଂସନୀୟ। ତେବେ ସିନେମାରେ ଅଭିନୟ କରିଥିବା କଳାକାର ଓ ଦର୍ଶକମାନେ ଏହି ସିନେମା ସମ୍ପର୍କରେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ହାଏ, ମୋ ନାଁ ଆତ୍ମାନନ୍ଦ ନାୟକ। ଦେଖନ୍ତୁ, ଏଇଟା କଥାରେ ଅଛି ଯେ ଭାଗ୍ୟରେ ଥିଲେ ପୁଅ ମିଳେ, ଶହେ ଭାଗ୍ୟ ଅର୍ଥାତ୍ ସୌଭାଗ୍ୟ ଥିଲେ ଝିଅଟି ମିଳେ, ଆଉ ଏଇଟା ପ୍ରତିପାଦିତ ହୋଇଛି ଚଳଚ୍ଚିତ୍ରରେ। ଆଉ ଏ ଷ୍ଟୋରିଟା ଆମ ମନରେ ଆସିଲା କେମିତି, ଥରେ ମୁଁ ଇନ୍ଦ୍ରାବତୀ ନଦୀ ପାର ହେଉଥିଲି, ବୋଢ଼ି ଆସିକରି ରାତି ରହିବାକୁ ପଡ଼ିଲା। ସେ ନାଉରିଆ ସଂକ୍ଷିପ୍ତରେ ଗୋଟେ ଷ୍ଟୋରି କହିଥିଲା, ମନରେ ଥିଲା 1973ରେ, ତାକୁ ଇଲାବରେଟ୍ କରିକିରି ଫିଲ୍ମଟା କରାହେଇଛି। ନା ଝିଅ ବୋଇଲା ମୁଁ କରିବି ବୋଲି କହିଲା, ଯେ ହିରୋଇନ୍ ରୋଲ୍ କରିଛି ସେ ମୋର ଝିଅ କମଳି ରୋଲ୍, ଆଉ କରିବି ବୋଇଲା ତ କରିଦେବା ବୋଲିକି ଗୋଟେ କାଳ୍ପନିକ ଆଜ୍ଞା। ଶୁଣନ୍ତୁ ଆଜ୍ଞା, ଏଇଟା ଗୋଟେ ଏକ୍ସପେରିମେଣ୍ଟାଲ୍ ପ୍ଲେ କଲୁ ଆମେ, ଟ୍ରାଇବାଲ୍ରେ କେବେ ଇମୋସନାଲ୍ ପ୍ଲେ ହେଇନଥିଲା କି ଗୋଟେ ଏଇଭଳିଆ ପିକ୍ଚର୍ରେ କେବେ ଭଲ ଲୋକ ଭଲ କହିବା ଭାବିନଥିଲୁ, କହିଲୁ ଗୋଟେ ଆଉ କ'ଣ। ତେଣୁ ଆତ୍ମସନ୍ତୋଷ ମୋର ଅଛି, ଆଜିର ରେସ୍ପଣ୍ଡିଂ ଦେଖିକି ମୋତେ ଖୁସି ଲାଗିଲା। ମୁଁ ଆଗରୁ ସେ ଭକୁଆରେ ବି ଟିକିଏ କାମ କରିଥିଲି, ତାପରେ ଗୁଡ଼ାଏ ସର୍ଟ ଫିଲ୍ମରେ ବି କରୁଛୁ ଆମେ, ଆଉ ଟିଭିରେ ମଧ୍ୟ ଟେଲିଭିଜନରେ ବି କାମ କରୁଛୁ, ବଡ଼ ବଡ଼ ସିରିଏଲ୍ ବି କରୁଛୁ କାମ କରୁଛୁ। ସାର୍ ନାଇଁ, ଭଲ ଲାଗିଲା, ବହୁତ ଭଲ ଲାଗିଲା, କାହିଁକି ସିନିୟର ମନ ସାଙ୍ଗରେ କାମ କରିବାର ତାର ଗୋଟେ ଏକ୍ସପିରିଏନ୍ସ ଅଲଗା। ଡାଇରେକ୍ଟର କୈଳାସ ସୋତାଙ୍କର ଏଇଟା ଦ୍ୱିତୀୟ ମୁଭି, ଯେଉଁଟା ଫାଷ୍ଟ ଭକୁଆ କରିଥିଲେ, ଆଉ ଏଠି ତ ଆଉ କହିବାକୁ ନାହିଁ, ବହୁତ ଭଲ ଲାଗିଲା ମୋତେ ଏଜ୍ ଏ ଷ୍ଟୋରି, ଏଜ୍ ଏ ଫିଲ୍ମ। ମୁଁ ବନେଇକି ମୁଁ ନିଜେ କାନ୍ଦି ପକେଇଲି ଆଉ ଫିଲ୍ମରେ, ଗ୍ରେଟ୍। ଆଉ ଆତ୍ମା ଭାଇନା ବି ବହୁତ ବଢ଼ିଆ ଲେଖିଛନ୍ତି ଷ୍ଟୋରି ବି, ବହୁତ ଖୁସି ବୋଲେ ମୁଁ
କଥାରେ କହିପାରିବିନି ସାର୍, ମୋର ଭିତରେ କ'ଣ ଅଛି ମୁଁ କଥାରେ କହିପାରିବିନି, ବହୁତ ଭଲ ଲାଗିଲା। ଫାଇନାନ୍ସ ପ୍ରୋବ୍ଲେମ୍ ତ ସବୁବେଳେ ରହୁଛି ଆଜ୍ଞା, ଆଉ ସମୟର ଅଭାବ ବି ଅଛି, କାହିଁକି ବୋଲେ ବି ଆଉ ସମୟ ନାହିଁ ମୋ ପାଖରେ। ଆଉ ରହିଲା କଥା ଲୋକ ରହିଯାଉଛନ୍ତି ମୋର ଆକ୍ଟିଂକୁ ଦେଖିକିରି ବୋଲି କହିଲେ, ସେଇଟା ତାଙ୍କର ପ୍ରେମ ଆଉ କିଛି ନାହିଁ, ଛଡ଼ା ପ୍ରେମ ଆଉ କିଛି ନାହିଁ, ଦେ ଲାଇକ୍ ମି ଟୁ ମଚ୍। ଲୋକ ତ ଟେକି ଟେକି ଭୁଲୁଛନ୍ତି, ଚୁପ୍ କେତେ କିସ୍ ପାଇଛି ଆଜି ମୁଁ କହିପାରିବିନି, କିସ୍ କିସ୍ ପାଇଛି ହଁ କହିବାକୁ ନାହିଁ, ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ଏତେ। ଥ୍ୟାଙ୍କ ୟୁ, ମୋତେ ବହୁତ ଭଲ ଲାଗିବ। ମୋ ନାଁ ସୋନାଲି ନାୟକ। ଏଇଟା ମୁଁ କମଲି ଭୂମିକାରେ ଅଭିନୟ କରିଛି, ଯେ କମଲି ଯିଏ ହେଇଛି ମେନ୍ ରୋଲ୍ ସେଇଟା ମୁଁ କରିଛି। ବହୁତ ମାନେ ସ୍କ୍ରିପ୍ଟଟା ସେ ବାରମ୍ବାର ଶୁଣି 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 ସେ ଯେତେବେଳେ ଲେଖୁଥିଲେ ବାରମ୍ବାର ସେ ଡାଇଲଗ୍ ଶୁଣି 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 ଫାଇନାଲି ମୁଁ କହିଲି ନା ମୋତେ ଏଇଟା ଭଲ ଲାଗୁଛି ମୁଁ ଏଇଟା କରିବି। ଫାଇନାଲି ସେ ମୋତେ ମାନେ ମୁଁ ମୁଭି ଷ୍ଟାର୍ଟରୁ ଏଣ୍ଡ ହେଇଗଲା, ସୁଟିଂ ସରିଗଲା, ମୁଁ କିନ୍ତୁ ସ୍କ୍ରିପ୍ଟ ଥରେ ପଢ଼ିନି, ମୋ କାନରେ ଏତେ ଥର ସେ ଡାଇଲଗ୍ ଗୁଡ଼ା ବଜେଇ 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 ମୋତେ ପୁରା ପ୍ରମ୍ପ୍ଟ କରିଦେଇଥିଲେ। ଆଉ ବହୁତ ଭଲ ଲାଗିଲା କମଲି ଟିମ୍ ସହିତ କାମ କରିବାକୁ, ଅଲ୍ ଆର୍ ପରଫେକ୍ଟ ଆଣ୍ଡ ଲୋକଙ୍କର ଯେଉଁ ବହୁତ ବଢ଼ିଆ ବଢ଼ିଆ ରେସ୍ପନ୍ସ ମିଳିଛି, ଆଇ ଏମ୍ ସୋ ପ୍ରାଉଡ୍ ଅଫ୍ ମାଇ ଫାଦର୍ ଆଣ୍ଡ ମଦର୍ ଆଣ୍ଡ ପ୍ୟାରେଣ୍ଟସ୍ ଆଣ୍ଡ ଏଣ୍ଟାୟାର୍ କମଲି ଟିମ୍ ଆଣ୍ଡ ଥ୍ୟାଙ୍କ୍ସ ଟୁ ଅଲ୍। ହଁ ସେଇଟା ତ କିଛି ମାନେ ଅଡ୍ ଲାଗୁନଥିଲା, ବହୁତ ମାନେ ଭଲ ଲାଗିଲା କରିବା ପାଇଁ, ଗୋଟେ ମୁଭିରେ ଦୁଇଟା କ୍ୟାରେକ୍ଟର କରିବା ପାଇଁ ବହୁତ ବଢ଼ିଆ ଲାଗିଲା। ଆଉ ଆଗକୁ ଯଦି ଚାନ୍ସ ମିଳିବ ଆହୁରି ବି ବହୁତ ସୁନ୍ଦର ସୁନ୍ଦର ମାନେ ରୋଲ୍ କରିବି, କ୍ୟାରେକ୍ଟର ନେବି। ଥ୍ୟାଙ୍କ ୟୁ। ମୋ ନାଁ ଚିନ୍ତାମଣି ବେହେରା, ମୁଁ ଏ ସିନେମାର ପ୍ରଯୋଜକ। ନାଇଁ ଆତ୍ମାନନ୍ଦ ନାୟକ ମୋର ଗୋଟେ ସାଙ୍ଗ, ମୁଁ ତାଙ୍କ ଘରକୁ ଆସିଥିଲି, ସେମାନେ ଏଇ ସିନେମା ବିଷୟରେ ଆଲୋଚନା କରିଥିଲେ, କିନ୍ତୁ ତାଙ୍କୁ ଦୁଃଖରେ ଥିଲେ ଯେ ଗୋଟେ ପ୍ରଯୋଜକ ନଥିଲେ। ମୁଁ କହିଲି ମୁଁ ତୁମର ସାଙ୍ଗ, ମୁଁ ସିନେମା କରିଦେବି। ହଠାତ୍ରେ ଗୋଟେ ହେଇଗଲା ଯେ ହଉ ସିନେମା କରିଦେବା କରିଦେବା, ସେଠି କୈଳାସ ଭାଇନା ବସିଥିଲେ, ଆତ୍ମା ଭାଇ ବସିଥିଲା, ମୁଁ ବସିଥିଲି, ଗୋଟେ ହଠାତ୍ରେ ଭାବିଲୁ ନାଇଁ ଗୋଟେ ସିନେମା କରିଦେବା। ଷ୍ଟୋରିଟା ବି ମୋତେ ଭଲ ଲାଗିଥିଲା, ତେଣୁ ମୁଁ କହିଲି ହଉ ଠିକ୍ ଅଛି। ସେ ମୋତେ କହିଲେ ତୁମେ ଉମରକୋଟରୁ ଆସିକରି କେମିତି ସିନେମା କରିବ, ମୁଁ କହିଲି ତୁମେ ହେଉଛ ଆତ୍ମା, ମୁଁ ହେଉଛି ଦେହ, ଦେହ ଆତ୍ମାର ମିଳନ ଯଦି ହେବ ନିଶ୍ଚିତ ଭାବରେ ଗୋଟେ ସିନେମାର ସକ୍ସେସ୍ ହେବ ହିଁ ହେବ। କେତେ ଟଙ୍କା ବଜେଟ୍ କରାଇଥିଲା ସାର୍ ସିନେମା? ସେଇଟା କହିବା କଥା ନାହିଁ, କିନ୍ତୁ ଲୋକଙ୍କୁ ଭଲ ଲାଗିଲେ ଏତେ ଟଙ୍କାର ମୂଲ୍ୟ କିଛି ନାହିଁ। ନାଇଁ ନିଶ୍ଚୟ ଅଛି ଅଛି, ନାଇଁ ମୁଁ ଚେଷ୍ଟା କରିଛି, ମୁଁ ଆଉ ତିନିଟା ଫିଲ୍ମ କରିବି, ମୁଁ ଅଲରେଡ଼ି ଭାବିସାରିଲିଣି, ଏବେ ନେକ୍ସଟ ଫିଲ୍ମ ଶୁକ୍ରୁ ସୁଟିଂ ହେବ, ସେଇଟା ପାଇଁ ମୁଁ ପଇସା ପାଇଁ ଦେଖୁନି, କଳାକାରମାନେ ସୁଯୋଗ ପାଆନ୍ତୁ, ଆଉ ଆମର ଅଞ୍ଚଳଟା ବାହାରକୁ ଯାଉ, ଯେ ଏମିତି ଜୟପୁର, ନବରଙ୍ଗପୁର, ଆଣ୍ଡିବାଡ଼, କୋରାପୁଟ ଡିଷ୍ଟ୍ରିକ୍ଟରେ ଏମିତି କଳାକାର ଅଛନ୍ତି, ସେତିକି ଏକା ମୁଁ ଚାହୁଁଛି ଯେ ଆମ ଲୋକ ସୁଯୋଗ ତ ପାଉନାହାନ୍ତି, ତେଣୁ ଏଠି ସୁଯୋଗ ପାଉ। ତେଣୁ ମୁଁ ଗୋଟେ ଚିନ୍ତା କଲି, ସମସ୍ତଙ୍କ ପାଖରେ ଟ୍ରେଜେରୀରେ ଟଙ୍କା ଅଛି, ବ୍ୟାଙ୍କରେ ଟଙ୍କା ଅଛି, କିନ୍ତୁ କେହି ଦେଖିପାରୁନାହାନ୍ତି। ମୁଁ ଭାବିଲି ମୋ ଟଙ୍କାଟାକୁ ମୁଁ ଫିଙ୍ଗିଦେବି, ଅନ୍ତତଃ 50 ଲୋକ ଦେଖନ୍ତୁ, ଏଇଟା ହିଁ ମୋର ମୋଟିଭ୍, ଆଉ କିଛି ନାହିଁ। କୈଳାସ ହୋତା, ମୁଁ ଏ ଫିଲ୍ମର ଡାଇରେକ୍ଟର ମଧ୍ୟ। ମୋ ନାଁ କୈଳାସ ହୋତା, ଫିଲ୍ମର ଡାଇରେକ୍ଟର ଆଉ ଆକ୍ଟର ମଧ୍ୟ। ଆପଣ ଯେଉଁ ଓଲ୍ଡ ରୋଡ଼୍ ଯେଉଁ ଅଛି ସେଇଟା ଆମେ କରିଛି। ଆଉ କ'ଣ ପଚାରିବା ଅଛି? ଏଇଟା ସେ କମଲିର ବାପା ରୋଲ୍ରେ ମୁଁ କରିଥିଲି, ଏଇଟା ହେଉଛି ମୋର ଟିକିଏ ଟ୍ରେଜେଡ଼ି ରହିଥିଲା। ଏଥିପୂର୍ବରେ ଭୋକା ଫିଲ୍ମ କରିଥିଲି, ତାହିଁରେ ମୋର ସବୁକିଛି ଥିଲା, ଆଉ ପୁରା ପୁରା ଏଣ୍ଟରଟେନମେଣ୍ଟ କମେଡ଼ି ଥିଲା, ସେଇଟା ଗୋଲ୍ଡେନ୍ ଟ୍ରାଇଙ୍ଗଲ୍ରେ ଆୱାର୍ଡ଼ ମଧ୍ୟ ନେଇଛି। ଆଉ ଏଇଟାରେ କ'ଣ କମ୍ପ୍ଲିଟ୍ ଭିନ୍ନ ପ୍ରକାର ସେନ୍ସରେ ଗଲା, ଏଇଟା ଟୋଟାଲି ଟ୍ରେଜେଡ଼ିରେ ଯାଇଛି, ସେଇଟା କମେଡ଼ି ଯାଇଛି, ଏଇଟା ଆମର ସେକେଣ୍ଡ ଏକ୍ସପିରିଏନ୍ସ ଟ୍ରେଜେଡ଼ିରେ ଯିବାଟା। ଭାବୁଛୁ ନେକ୍ସଟ ଆଉ ଗୋଟେ ଫିଲ୍ମ ପାଇଁ ଯାଉଛୁ, ସେଇଟା ମଧ୍ୟ କମେଡ଼ିରେ ଯିବ, ତା'ର ମଧ୍ୟ ମୋର ଡାଇରେକ୍ସନ୍ କରିବି, ସବୁଯାକ ଫିଲ୍ମ ମୋର ଡାଇରେକ୍ସନ୍ରେ ଯାଉଛି।
ଭାବୁଛୁ ଆଉ ଥରେ ଭଲ କିଛି କରିବା କ'ଣ ଆଜ୍ଞା ନା ନା ଏଇଟା ଗୋଟେ ଏଇ କଥାକୁ ତ ବଡ଼ କମର୍ସିଆଲ ହେଇପାରୁନି ଛୋଟ ଫିଲ୍ମ ଗୁଡ଼ାକ ଛୋଟ ଫିଲ୍ମ କମର୍ସିଆଲ ହେଇପାରୁନି ଫିଚର ଫିଲ୍ମ ହେଲେ କମର୍ସିଆଲ ହେବ ଏଇଟା ଏଇଟା ଗୋଟେ ୟୁଟ୍ୟୁବରେ ଯାଉଛି ଆର ଗୋଟେ ସେଟେନ୍ ପର୍ସନ୍ ଲେଭେଲରେ ଯଦି ଇଏ ଭିୟର୍ସ ରହିବେ ତାର ପେମେଣ୍ଟ ଅଲଗା ରହିବ ସେଟା ଆପଣମାନେ ଜାଣିଥିବେ କେଉଁ ଟାଇପ୍ର ପେମେଣ୍ଟ ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ସେଗୁଡ଼ାକ ପେମେଣ୍ଟ ଫେମେଣ୍ଟ କିଛି ସେମିତି ନାହିଁ ସେଥିପାଇଁ ନର୍ମାଲ ମିନିମମ୍ ଭାବରେ ଆମର ଏକ୍ସପେଣ୍ଡିଚର ସେମିତି କିଛି ଆପଣ ଦେଖିଥିବେ ଫିଲ୍ମଟା ସେ ଫିଲ୍ମରେ ମଧ୍ୟ କୌଣସି ପ୍ରକାର ଏକ୍ସପେଣ୍ଡିଚର ଥିଲା ଭଳିଆ ସେଟିଂ ନାହିଁ ଅନ୍ୟ ଜିନିଷ ନାହିଁ ଜଷ୍ଟ ରା ଜିନିଷ କେବଳ ରା ଜିନିଷରେ ତିଆରି ହୋଇଛି କୌଣସି ମେକଅପ୍ ମଧ୍ୟ ନାହିଁ କିଛି ମଧ୍ୟ ନଥିଲି ଏଇ ପ୍ରକାର କରି କରୁଛୁ ଆମର ଆର୍ଟିଷ୍ଟ ମଧ୍ୟ ବହୁତ କୋପରେଟିଭ୍ ଆଉ ଟ୍ୟାଲେଣ୍ଟେଡ୍ ମଧ୍ୟ ମୋତେ ବହୁତ ଖୁସି ଲାଗିଲା ଯେମିତି ବତେଇଲୁ ସେମିତି କଲେ ସେମାନେ ପଦ୍ମିନୀ କୁମାରୀ ସାମନ୍ତରାୟ ବହୁତ ବଢ଼ିଆ ମାନେ ଅବର୍ଣ୍ଣନୀୟ ବର୍ଣ୍ଣନା କରିବା ପାଇଁ ଶବ୍ଦ ନାହିଁ ଆଉ ଫିଲ୍ମ ଷ୍ଟାର୍ଟିଂରୁ ସରିବା ଯାଇ ସେମାନେ ତ କାନ୍ଦିଲେ ଆମେ ବି କାନ୍ଦିଲୁ ମାନେ ଗାଉଁଳି ଗାଉଁଳି ପରମ୍ପରା ବାପା ଝିଅର ସ୍ନେହ ବହୁତ ବହୁତ ମାନେ ବର୍ଣ୍ଣନା କରିବା ପାଇଁ ଶବ୍ଦ ନାହିଁ ପାଖରେ ଏତେ ସୁନ୍ଦର ଭାବରେ ଫୁଟେଇଛନ୍ତି ପୁରା ନିଖୁଣ ଭାବରେ ବହୁତ ବଢ଼ିଆ ହେଇଛି ବିରଳ ତ ନାହିଁ ଆଜିକାଲି ଦୁନିଆରେ ନାହିଁ ହିଁ ବାପା ଝିଅର ଏଇ ସମ୍ପର୍କ ଆଉ ଫୁଟେଇ ଉଠେଇଛନ୍ତି ବାପା ଝିଅର ଚରିତ୍ରକୁ ଏଭଳିଆ ପ୍ରକୃତରେ ରହିବା କଥା ଆଉ ବହୁତ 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 ବଢ଼ିଆ ହେଇଛି କମଳୀର ଆକ୍ଟିଂ ଏକଦମ ଜୀବନ୍ତ ମାନେ କମଳୀ କାନ୍ଦିବା ସହିତ ଆମେ ବି ଯେଉଁ ଦେଖିବାକୁ ଆସିଥିଲୁ ବସିବା ଠାରୁ ଯିବା ପର୍ଯ୍ୟନ୍ତ ଖାଲି କାନ୍ଦୁଛୁ ହିଁ କାନ୍ଦୁଛୁ ଏବେ ପର୍ଯ୍ୟନ୍ତ ବହୁତ ନ୍ୟାଚୁରାଲ ବହୁତ ସୁନ୍ଦର ହେଇଛି ମୁଁ ସ୍ୱର୍ଣ୍ଣଲତା ପଣ୍ଡା ବହୁତ ବଢ଼ିଆ ହେଇଛି ବାପା ଝିଅଙ୍କର ଯେଉଁ ପ୍ରେମଟା ଦେଖିକି ବହୁତ ଭଲ ଲାଗିଲା ନିଜ ନିଜର ବାପାଙ୍କୁ ମନେ ପକେଇଲୁ ଆଉ କମଲିର ରୋଲ ବଢ଼ିଆ ହେଇଛି ବାପାଙ୍କର ମଧ୍ୟ ବଢ଼ିଆ କରିଛନ୍ତି କମଲିର ଆଉ ବାପାଙ୍କର ରୋଲଟା ବଢ଼ିଆ ହେଇଛି ନମସ୍କାର ମୋ ନାଁ ହିମାଂଶୁ ରଞ୍ଜନ ମହାନ୍ତି ବହୁତ ବଢ଼ିଆ ଲାଗିଲା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏଇଭଳିଆ ଗୋଟେ ଆର୍ଟ ପିକ୍ଚର ହେବ ଏଇଟା ବହୁତ ଆମର କୋରାପୁଟ ପାଇଁ ବହୁତ ସୌଭାଗ୍ୟର କଥା ନିର୍ଦ୍ଦେଶକ ଲେଖକ ଅଭିନେତାମାନଙ୍କର କାମ ବହୁତ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଭଲ ଷ୍ଟୋରୀ ବହୁତ ଭଲ କନସେପ୍ଟ ଆଉ ସେଥିପାଇଁ ନିର୍ଦ୍ଦେଶକ ଲେଖକ ଏବଂ ଅଭିନେତାମାନଙ୍କୁ ବହୁତ ଶୁଭେଚ୍ଛା ଦେବି ମୁଁ ଧନ୍ୟବାଦ ମୋ ନାଁ ରଘୁନାଥ ମହାନ୍ତି ଆଉ ଏଇ ପିକ୍ଚରଟା ମୋତେ ଭଲ ଲାଗିଲା ଆଉ ମୁଇଁ ଭଗବାନଙ୍କୁ ଡାକୁଛି ମୋର ଗୁରୁ ହେଉଛନ୍ତି ବବୁଲ ଭାଇ ଆଉ ମୋର ଡାଇରେକ୍ଟର ହେଉଛନ୍ତି ପ୍ରଡ୍ୟୁସର ହେଉଛନ୍ତି ଆତ୍ମାନନ୍ଦ ସାର୍ ଆଉ କୈଳାସ ସାର୍ ଆଉ ମୋତେ ମୁଇଁ ଆହୁରି କେମିତି ଆଗକୁ ଯିବି ଏମିତି ଲୋକ ମୋତେ ପ୍ରଶଂସା କରନ୍ତୁ ମୋତେ ଦେଖନ୍ତୁ ଆଉ ମୋତେ ଲାଇକ୍ କରନ୍ତୁ ଆଉ ଏତିକି କହୁଛି ମୋର ନମସ୍କାର ସ୍ନିଗ୍ଧାରାଣୀ ମହାନ୍ତି ମାନେ ଆମେ ଭାବିନଥିଲୁ ଆମ ଜୟପୁରରେ ବି ଏତେ ଭଲ ମାନେ ଆକ୍ଟ୍ରେସ୍ ଅଛନ୍ତି ଏତେ ନିଖୁଣ ଭାବରେ କରିବେ ଆମେ କେବେ ସ୍ୱପ୍ନ ସୁଦ୍ଧା ଭାବିନଥିଲୁ କିନ୍ତୁ ମାନେ ଏମିତି ଲାଗିଲା ଯେମିତିକି ଆମେ ଗୋଟେ ହିନ୍ଦୀ ଫିଲ୍ମ ଦେଖିଛୁ କମଲିର ଆକ୍ଟିଂ ଏତେ ବଢ଼ିଆ ହେଇଛି ବାପା ଝିଅଙ୍କର ସମ୍ପର୍କ ପ୍ରକୃତରେ ବାପା ଝିଅଙ୍କର ସମ୍ପର୍କ ଯେମିତି ରହିବା କଥା ଡିଟୋ ସେମିତି ଅଛି ବାପା ଝିଅଙ୍କ ସମ୍ପର୍କ ଭାବି ବି ପାରିନଥିଲୁ ଯେ ଏମିତି ଗୋଟେ ଫିଲ୍ମ ମଧ୍ୟ ଆମର ଜୟପୁର କଳାକାର କରିପାରିବେ କେବେ ବି ସ୍ୱପ୍ନ ସୁଦ୍ଧା ଭାବିନଥିଲୁ ବହୁତ ନିଜକୁ ବହୁତ ପ୍ରାଉଡ଼ କରୁଛି ଜୟପୁରରେ ବି ଏମିତି କଳାକାର ଅଛନ୍ତି